ଆପଣମାନେ ପ୍ରତ୍ୟେକ ଦିନ ନୂଆ ବୋହୂ ସିରିଏଲ୍ ତ ନିଶ୍ଚିନ୍ତ ଭାବରେ ଦେଖୁଥିବେ। ହେଲେ ଫ୍ରେଣ୍ଡସ୍, ଏହି ସିରିଏଲ୍କୁ ଛାଡ଼ି ଦେଇଛନ୍ତି ସୁମିଅପା। ହେଲେ ସୁମିଅପା ଏହି ସିରିଏଲ୍ଟି କ'ଣ ପାଇଁ ଛାଡ଼ିଛନ୍ତି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ତାହେଲେ ଫ୍ରେଣ୍ଡସ୍, ନୂଆ ବୋହୂ ସିରିଏଲ୍ର ଜବରଦସ୍ତ ଷ୍ଟୋରି ଲାଇନ୍ ଓ ଜବରଦସ୍ତ ଆକ୍ଟିଂ ଯୋଗୁଁ ଏହି ସିରିଏଲ୍ଟିର ଟିଆର୍ପି ବହୁ ମାତ୍ରାରେ ଅଧିକ ଅଟେ। ତ ଓଡ଼ିଶାର ବହୁତ ସାରା ଦର୍ଶକମାନେ ଏହି ସିରିଏଲ୍କୁ ଦେଖିବାକୁ ପସନ୍ଦ କରନ୍ତି। ହେଲେ ବର୍ତ୍ତମାନ ସମୟରେ ଏହି ସିରିଏଲ୍ରେ ସାତ୍ୱିକଙ୍କ ଭଉଣୀ କ୍ୟାରେକ୍ଟରରେ ଆକ୍ଟିଂ କରୁଥିବା ସୁମିଅପା ଏହି ସିରିଏଲ୍ଟିକୁ ଛାଡ଼ି ଦେଇଥିବାର ନଜର ଆସିଛନ୍ତି। ଆଉ ଏହି ସିରିଏଲ୍ଟି ଛାଡ଼ିବାର ମୁଖ୍ୟ କାରଣ ହେଉଛି ତାଙ୍କର ଫ୍ୟାମିଲି ପ୍ରୋବ୍ଲେମ୍ ବା ପର୍ସନାଲ୍ ପ୍ରୋବ୍ଲେମ୍। ତ ସେଥିପାଇଁ ସେ ମାନେ ଏହା ବିଷୟରେ ଅଧିକ କିଛି କହିନାହାନ୍ତି। ଆଉ ସେ କେବଳ ଏତିକି ଖାଲି କହିଛନ୍ତି ନିଜର ପର୍ସନାଲ୍ ବା ଫ୍ୟାମିଲି ପ୍ରୋବ୍ଲେମ୍ ଯୋଗୁଁ ସେ ଏହି ସିରିଏଲ୍ଟିକୁ ଛାଡ଼ି ଦେଇଛନ୍ତି। ତାହେଲେ ସୁମିଅପାଙ୍କର ଏହି ସିରିଏଲ୍ରେ ବହୁତ ସୁନ୍ଦର ଆକ୍ଟିଂ କରନ୍ତି ସେ, ଆଉ ଦର୍ଶକମାନେ ବି ତାଙ୍କ ଆକ୍ଟିଂକୁ ବହୁତ ପସନ୍ଦ କରନ୍ତି। ଆଉ ଦୀର୍ଘ 2 ବର୍ଷ ହେବ ସୁମିଅପା ଏହି ସିରିଏଲ୍ରେ ନିଜର ଜବରଦସ୍ତ ଆକ୍ଟିଂ ଜାରି ରଖିଥିଲେ। ହେଲେ ବର୍ତ୍ତମାନ ସମୟରେ ସେ ଏହି ସିରିଏଲ୍ଟି ଛାଡ଼ି ଦେଇଛନ୍ତି। ଆଉ ଆଗାମୀ ଦିନମାନଙ୍କରେ ସେ କେଉଁ ନୂଆ ସିରିଏଲ୍ରେ ଆକ୍ଟିଂ କରିବେ ଏ ବିଷୟରେ ସେ କିଛି ବେଳେ ବିବରଣୀ ଦେଇନାହାନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ସୁମିଅପାଙ୍କ ଆକ୍ଟିଂ ନୂଆ ବୋହୂ ସିରିଏଲ୍ରେ କେମିତି ଲାଗୁଥିଲା କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଭାବରେ କମେଣ୍ଟ କରନ୍ତୁ। ଆଉ ଏହିଭଳି ଓଡ଼ିଆ ସିରିଏଲ୍ ସମ୍ବନ୍ଧିତ ଟିକିନିକ ଖବରଗୁଡ଼ିକ ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଆଜି ହିଁ ଆମର ଏହି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବି ଦବାଇ ଦିଅନ୍ତୁ।